ପାକିସ୍ତାନର ଆକାଶରେ ହଠାତ୍ ଦେଖାଗଲା ଧୂଆଁ। ଧୂଆଁ ଦେଖି ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ରର କଥା ଭାବି ପାକିସ୍ତାନର ଲୋକେ ହେଲେ ଭୟଭୀତ। ସୋସିଆଲ ମିଡିଆରେ ଲୋକଙ୍କ ମଧ୍ୟରେ ପ୍ରବଳ ଚର୍ଚ୍ଚା। କିଛି ଦିନ ତଳେ ଭାରତର ଏକ କ୍ଷେପଣାସ୍ତ୍ର କୌଣସି ଭୁଲ କାରଣରୁ ପାକିସ୍ତାନରେ ଯାଇ ପଡ଼ିଥିଲା। ଭାରତ ସରକାର ଏହାକୁ ସ୍ୱୀକାର କରିବା ସହ ଏହାର ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ପାକିସ୍ତାନରେ ଏହି କ୍ଷେପଣାସ୍ତ୍ର ଭୁଲରେ ପଡ଼ିଥିବା ସତ୍ତ୍ୱେ ପାକିସ୍ତାନୀମାନଙ୍କ ମନରେ ଭୟ ରହିଥିଲା। ଏବେ ପୁଣି ଥରେ ପାକିସ୍ତାନର ଏକ ସ୍ଥାନରେ ଆକାଶରେ ଧୂଆଁ ଦେଖାଦେଇଛି। ପାକିସ୍ତାନର ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲ ଏଆର୍ୱାଇ ନ୍ୟୁଜ୍ ଏକ ଖବର ପ୍ରସାରିତ କରିଛି, ଯେଉଁଥିରେ କୁହାଯାଇଛି ଯେ ପାକିସ୍ତାନର ଜମସୋର ଅଞ୍ଚଳରେ ଆକାଶରୁ କିଛି ଅଜ୍ଞାତ ଜିନିଷ ତଳେ ପଡ଼ିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଆକାଶରୁ ଅଜ୍ଞାତ ଜିନିଷ ପଡ଼ିଥିବା କଥା ସ୍ପଷ୍ଟ କରିଛନ୍ତି। କିଛି ସ୍ଥାନୀୟ ଲୋକ ବିସ୍ଫୋରଣ ହୋଇଥିବା କଥା ମଧ୍ୟ କହିଛନ୍ତି। ପାକିସ୍ତାନର ପୋଲିସ ଏହାର ଯାଞ୍ଚ କରୁଛି। ଯାଞ୍ଚ ସରିବା ପରେ ଏହା କ'ଣ ତାହା ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏହି ଖବର ପରେ ସୋସିଆଲ ମିଡିଆରେ ଅନେକ ଲୋକ ଅନେକ ପ୍ରକାର କଥା କହିଛନ୍ତି ଓ ଅନେକ ପ୍ରକାର ଅନୁମାନ କରିଛନ୍ତି। କିଛି ସୋସିଆଲ ମିଡିଆ ୟୁଜର କହିଛନ୍ତି ଯେ ଭାରତ ପକ୍ଷରୁ କିଛିଦିନ ପୂର୍ବରୁ ବ୍ରହ୍ମୋସ୍ ପାକିସ୍ତାନରେ ଆସି ପଡ଼ିବା ପରେ ପାକିସ୍ତାନ ମଧ୍ୟ ନିଜର କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲା, ମାତ୍ର ତାହା ବିଫଳ ହୋଇଛି। ତାହା ନିର୍ଦ୍ଧାରିତ ଲକ୍ଷ୍ୟରେ ପହଞ୍ଚିବାରେ ବିଫଳ ହୋଇ ତଳେ ପଡ଼ିଯାଇଛି। ଜଣେ ୟୁଜର ଲେଖିଛନ୍ତି ଯେ ସମ୍ପୂର୍ଣ୍ଣ ପାକିସ୍ତାନରେ ହାହାକାର କରାଉଛି ବ୍ରହ୍ମୋସ୍। ଆଉ ଜଣେ ୟୁଜର ଲେଖିଛନ୍ତି, ପାକିସ୍ତାନର ରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ପାକିସ୍ତାନର ସେନା ଘନତା ବିଶିଷ୍ଟ ଜନସଂଖ୍ୟା ଅଞ୍ଚଳରେ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ମିଆଁ ଚନ୍ନୁର ଭୂତ ଏବେ ବି ପାକିସ୍ତାନର ବାୟୁ ଅଞ୍ଚଳକୁ ହଇରାଣ କରୁଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଗତ ମାର୍ଚ୍ଚ ମାସ 9 ତାରିଖ ଦିନ ନିୟମିତ ରକ୍ଷଣାବେକ୍ଷଣ ଟେକ୍ନୋଲୋଜି ଫଲ୍ଟ କାରଣରୁ ଭାରତର ସୁପରସୋନିକ ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ଫାୟାର ହୋଇଯାଇଥିଲା। ଏହା ପାକିସ୍ତାନର ମିଆଁ ଚନ୍ନୁ ସହରରେ ଯାଇ ପଡ଼ିଥିଲା। ଏଥିରେ କେହି ହତାହତ ହୋଇନଥିଲେ। ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ନେଇ ଦୁଃଖ ପ୍ରକଟ କରିବା ସହ ଏହାର ଯାଞ୍ଚ ପାଇଁ ଆଦେଶ ଦେଇଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।